କୁଚିଣ୍ଡା ନିର୍ବାଚନ ମଣ୍ଡଳୀରେ ଆଜି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବିଜୟ ସଂକଳ୍ପ ସମାବେଶ କାର୍ଯ୍ୟକ୍ରମ ରହିଥାଏ ଏବଂ ସେହି କାର୍ଯ୍ୟକ୍ରମରେ ଅନିତା କୁଜୁର ନାମକ ଜଣେ ମହିଳାକୁ ହଠାତ୍ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଡାକିଲେ ଏବଂ ତାଙ୍କ ହାତରେ ଗୋଟିଏ କାର୍ଡ଼ଟିଏ ଥିଲା ଏବଂ ସେହି କାର୍ଡ଼ ବିଷୟରେ ସମ୍ପର୍କରେ ଅବଗତ କରାଇଲେ ଏବଂ ସେ ଅନିତା କୁଜୁର ମହିଳା ଜଣକ ମଧ୍ୟ ସେ କାର୍ଡ଼କୁ ନେଇକି ପ୍ରତ୍ୟେକଟି ମହିଳାମାନଙ୍କ କଥା କହିଲେ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ନିଜ ସିଟ୍କୁ ମଧ୍ୟ ଅନିତା କୁଜୁରକୁ ଦେଇଥିଲେ ଆମେ ଅଧିକ ଆଲୋଚନା କରିବା ଆମ ସହିତ ସେହି ମହିଳା ଜଣକ ଅଛନ୍ତି ଅନିତା କୁଜୁର ଯିଏକି ଗ୍ରାଉଣ୍ଡ ଜିରୋରେ ସେ କ'ଣ କରନ୍ତି ଆପଣ କ'ଣ କରନ୍ତି ଗାଁରେ ସବୁ କ'ଣ କରନ୍ତି ସାର୍ ମୁଁ ଗାଁରେ ଏମିତି ମହିଳାମାନଙ୍କର ସାଙ୍ଗରେ ମୁଁ ଆଗରୁ ଥିଲି ଇଏ ମୁଁ ସମିତି ସଭ୍ୟ ଥିଲି ଆଉ ଗ୍ରାମ ପଞ୍ଚାୟତର କାମ ବହୁତ ମୁଁ ସହଯୋଗ କରେ ଆଉ ଏବେ ତ ବି ଜଡ଼ିତ ଅଛି ବିଜେପିର କର୍ମକର୍ତ୍ତା ହିସାବରେ ଆଉ ଆଜି ଯେତେବେଳେ ସଭା ମଞ୍ଚ ହେଉଥିଲା କେବେ ଭାବିଥିଲେ ଏମିତି କେନ୍ଦ୍ରମନ୍ତ୍ରୀ ଡାକିବେ ଆପଣଙ୍କୁ ନା ପୂର୍ବରୁ କେବେ କଥା ହେଇଥିଲେ ନା ସାର୍ ମୁଁ ତ କେବେ ଭାବିନଥିଲି କି ମୁଁ କେନ୍ଦ୍ରମନ୍ତ୍ରୀ ମୋତେ ପାଖକୁ ଡାକିବେ ଆଉ ତାଙ୍କ ସିଟ୍କୁ ଅର୍ପଣ କରିବେ ଆଉ ମୋତେ ବସିବା ପାଇଁ ଅନୁରୋଧ କରିବେ ମୁଁ ବହୁତ ଗର୍ବିତ ମନେ କରେ କି ମୋ ଭଳିଆ ଜଣେ ଏମିତି ନିମ୍ନ ସ୍ତରର ନାରୀକୁ ଏତେ ସମ୍ମାନର ସହିତ ତାଙ୍କ ସିଟ୍କୁ ବସିବା ପାଇଁ ଅନୁରୋଧ କରିଥିବାରୁ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଛି ଆଉ ତାଙ୍କୁ ମୁଁ କେବେ ବି ଭୁଲି ପାରିବି ନାହିଁ ଯେହେତୁ ଆମର ଶିକ୍ଷାମନ୍ତ୍ରୀ ଅଛନ୍ତି ଆଉ ଏବେ ଆମର ଲୋକସଭା ସମ୍ବଲପୁର ଜିଲ୍ଲାର ଲୋକସଭା ଅଛନ୍ତି ଆଉ ତାଙ୍କୁ ମୁଁ ଏତେ ସଂଖ୍ୟାରେ କହିବି କି ମହିଳାମାନଙ୍କର ଆମର ଯେତିକି ବି ଅଛନ୍ ସମସ୍ତଙ୍କୁ କହିବି କି ଆମେ ଲୋକସଭାର ପ୍ରାର୍ଥୀ ଯିଏ ଅଛନ୍ ଆମର ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ବାବୁଙ୍କୁ ଆଉ ଆମର ହିସାବରେ ବଡ଼ ଭାଇ ବି ହେବେ ଯେହେତୁ ମନ୍ତ୍ରୀ ଅଛନ୍ ତାକୁ ଆମେ ସମ୍ମାନ ହିସାବରେ କହିବା ତାକୁ ଜୋରସୋରରେ ପଦ୍ମଫୁଲରେ ଭୋଟ ଦେବା ପାଇଁ ମୁଁ ଅନୁରୋଧ କରିବି ଏବେ ଯେଉଁ ସଭା ମଞ୍ଚରେ ଡାକିଥିଲେ ଆପଣଙ୍କ ହାତରେ କ'ଣ ସବୁ କାର୍ଡ଼ ଥିଲା କ'ଣ ସବୁ କହିଲେ ସଭା ମଞ୍ଚରେ ମୁଁ ଗୋଟେ କାର୍ଡ଼ ଧରିଥିଲି ଆମର ମୋଦୀ ଗ୍ୟାରେଣ୍ଟି ଯେଉଁ କି ସୁଭଦ୍ରା ଯୋଜନା ସେର ଗୋଟିଏ ଛୋଟିଆ କାର୍ଡ଼ଟେ ଥିଲା ମୁଁ ତାକୁ ଧରିଥିଲି ହଠାତ୍ ତାଙ୍କ ନଜର ମୋ ଉପରେ ପଡ଼ିଲା ଆଉ ମୋତେ ଡାକିଲେ ଆଉ ମୁଁ ଉଠିକି ଯାଇ ତାଙ୍କ ସାମ୍ନାରେ ପହଞ୍ଚିଲି ଆଉ ସେ କାର୍ଡ଼ ବିଷୟରେ ମୋତେ କହିବାକୁ କହିଲେ କି ଏଠି କ'ଣ ଲେଖା ହେଇଛି ତା ମୁଁ ସବୁକୁ ଦେଖି ସୁଭଦ୍ରା ଯୋଜନା ହିସାବରେ ବିନା ସୁଧରେ ଜଣେ ମହିଳାଙ୍କୁ 50,000 ଟଙ୍କା ଦେବା ପାଇଁ ସେମାନେ ସେଠି ଗ୍ୟାରେଣ୍ଟି ଦେଇଛନ୍ତି ମୋଦୀ ଗ୍ୟାରେଣ୍ଟି ଦେଇଛନ୍ତି ସେ 50,000 ଟଙ୍କା ନେଇକି ଆମେ ମହିଳାମାନେ କେମିତି ଉପକୃତ ଲାଭ କରିବୁ ସେ ବିଷୟରେ ଆଲୋଚନା କରାଗଲା ଆଉ ଆମକୁ ବହୁତ ବ୍ୟକ୍ତିଗତ ଭାବରେ କେବେ ଭାବିନଥିବେ ଯେ କେନ୍ଦ୍ରମନ୍ତ୍ରୀ ହଠାତ୍ ମଞ୍ଚକୁ ଡାକିବେ ସେ ସମୟର ଅନୁଭୂତି କେମିତି ଥିଲା ସାର୍ ସେ ସମୟର ଅନୁଭୂତି ମୁଁ ତ ଭାବିପାରୁନି କି ଏମିତି ମୋତେ ହଠାତ୍ ମୋତେ ଏତେ ବଡ଼ ମନ୍ତ୍ରୀ ମୋତେ ଡାକିବେ ପୁରା ହାତ ଇଏ ଠାରେଇକି ମୋତେ ଡାକିବେ ବୋଲି ମୁଁ କେବେ ନା ବି ଜାଣିନଥିଲି ନା ସାର୍ ମୋତେ ମୋ ନାଁ ବି ଜାଣିନଥିଲେ ଆଉ ନା ପଚାରିଲେ ମୁଁ ନା ପଚାରିଲା ପରେ ସେମାନେ କହିଲେ ଆଉ ମୋ ନାଁ ଅନିତା କୁଜୁର କହିଲି ସେମାନେ ବହୁତ ଖୁସି ହେଲେ ଆଉ ମୋତେ କହିଲେ ପ୍ରକୃତରେ ଆମେ ଏଇ ମହିଳାମାନଙ୍କୁ ଆଉ ନାରୀମାନଙ୍କୁ ଆମେ ଏଥିରୁ ମାନେ ଜଣାପଡ଼ିଲା ଯେ ଆମର ମାଆମାନଙ୍କୁ ନାରୀମାନଙ୍କୁ ଆମର ଧର୍ମେନ୍ଦ୍ର ସାର୍ କେତେ ସମ୍ମାନ ସହିତ କେତେ ସେମାନେ ବଡ଼ ଛୋଟ ନିଜ କିଛି ଭାବନ୍ତିନି ଆଉ ପୁରା ନିଜର ଗୋଟେ ସୁଭଦ୍ରା ଯେମିତି ଜଗନ୍ନାଥ ସୁଭଦ୍ରା ତାଙ୍କର ଭାଇ ସେପରି ମୋତେ ଗୋଟିଏ ନିଜର ଭଉଣୀ ହିସାବରେ ସେମାନେ ମୋତେ ମୋ ହାତରୁ କାର୍ଡ଼ ନେଇ ମୋତେ ବହୁତ ଖୁସିର ସହିତ ଇଏ ଥିଲେ ଅମିତା କୁଜୁର ଯିଏକି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି ସଭା ମଞ୍ଚକୁ ଡାକିଲେ ତାଙ୍କର ନିଜ ସିଟ୍ରେ ବସିବା ପାଇଁ ମଧ୍ୟ କହିଥିଲେ ଏବଂ ବିଶେଷ କରିକି ୟାକୁ ଦେଖିକି ମଧ୍ୟ ଅନେକ ମହିଳା ମଧ୍ୟ ଅନୁପ୍ରାଣିତ ହେଉଛନ୍ତି ଆମ ସହିତ ଜଣେ ବରିଷ୍ଠ ନେତାଙ୍କ ଆମେ ପ୍ରତିକ୍ରିୟା ନେଇଯିବା ଏ ଯେଉଁ ଦୃଶ୍ୟ ଦେଖିଲେ ବିଶେଷ କରିକି ବିଜେପିର ବରିଷ୍ଠ କାର୍ଯ୍ୟକର୍ତ୍ତା ହିସାବରେ ଆପଣଙ୍କ ମନକୁ ମଧ୍ୟ ଦେଖନ୍ତୁ ଭାରତୀୟ ଜନତା ପାର୍ଟି ସବୁବେଳେ ତାର ଛୋଟ ଛୋଟ କର୍ମକର୍ତ୍ତାଙ୍କୁ ବି ତାଙ୍କୁ ୱେଟେଜ୍ ଦେଇଥାଏ ତାଙ୍କୁ ସମ୍ମାନ କରିଥାଏ ପ୍ରଧାନମନ୍ତ୍ରୀ ମଧ୍ୟ ମଞ୍ଚକୁ ଡାକନ୍ତି ନିଶ୍ଚିତ ଭାବରେ ସେହି ବିଜେପିର ସେହି ସଂସ୍କାର ସେ ସମସ୍ତଙ୍କୁ ସମସ୍ତଙ୍କ ସାଙ୍ଗରେ ସମସ୍ତଙ୍କ ପ୍ରୟାସରେ ଆଗକୁ ବଢ଼ିବାର ଭାରତୀୟ ଜନତା ପାର୍ଟିର ସଂସ୍କାର ଅଛି ନିହାତି ଭାବେ ବିଶେଷ କରିକି ଭାରତୀୟ ଜନତା ପାର୍ଟିର ଯେଉଁଭଳି ଭାବରେ ଜଣେ ଗାଁର ମହିଳା ଆସିଥିବେ ଏବଂ ତାକୁ କେନ୍ଦ୍ରମନ୍ତ୍ରୀ ମଧ୍ୟ ଚିହ୍ନି ନଥିବେ ହଠାତ୍ ମଞ୍ଚକୁ ଡାକିବେ ଏବଂ ତାଙ୍କୁ ସମ୍ମାନ ଜଣାଇବେ ଏହି ଦୃଶ୍ୟ ମଧ୍ୟ ଆଜି ମଞ୍ଚରେ ଦେଖିବାକୁ ମିଳିଥିଲା କୁଚିଣ୍ଡାରୁ କ୍ୟାମେରା ପର୍ସନ୍ ଶିବେନ୍ଦୁଙ୍କ ସହିତ ପୀତାମ୍ବର ନାହକ ଅର୍ଗସ୍ ନ୍ୟୁଜ୍
जदि आपन को हम वीडियो टी भल लगिला तबे हम चैनल को लाइक शेयर और सब्सक्राइब करने को जमा भी बुलंतु नहीं।